ଶିଶୁମାନେ, ଆଜି ଆମେ ବିଭିନ୍ନ ପ୍ରକାର ପନିପରିବା ବିଷୟରେ ପରିଚିତ ହେବା। ଦେଖ, ଏଗୁଡ଼ା ହେଲା ବାଇଗଣ ଗଛ। ବାଇଗଣ ଗଛରେ ଏଇଟା ବାଇଗଣ ଫଳିଛି, ଦେଖିପାରୁଛ? ଏଇଟା ହେଲା ବାଇଗଣ। ବାଇଗଣକୁ ଆମେ ଭାଜିକି ଖାଉ, ପୋଡ଼ିକି ଖାଉ, ତରକାରୀ କରିକି ଖାଉ। ଏଇଟା ଗୋଟେ ଟିକି ବାଇଗଣ। ଦେଖ, ବିଲାତି। ବିଲାତି ପାଚିଗଲେ ଲାଲ ରଙ୍ଗ ଦେଖାଯାଏ। ଶିଶୁମାନେ, ଦେଖୁଛ, ଏ ହେଲା ଶାଗ। ଶାଗ ମାଆକୁ କହିବ, ସେ ତୁମମାନଙ୍କୁ ଏମିତି ଭାଜିକି ଦେବେ। ଶାଗ ଖାଇଲେ ଆମର ଦୃଷ୍ଟିଶକ୍ତି ବଢ଼େ। ମୂଳା ଶାଗ। ଏଇଟା ହେଲା ବୋଇତାଳୁ। ବୋଇତାଳୁକୁ ଆମେ ବିଭିନ୍ନ ପ୍ରକାର ପନିପରିବାରେ ମିଶେଇକି ଖାଇଥାଉ। ବୋଇତାଳୁକୁ ଯେତେବେଳେ ଆମେ କାଟିଦେବା, ଯଦି ପାଚି ଯାଇଥିବ ବୋଇତାଳୁ, ତାହେଲେ ତା ଭିତର ରଙ୍ଗ ପୁରା ହଳଦିଆ ରଙ୍ଗ ହେଇଥିବ। ଏଇଟା ଦେଖ, କଲରା ଗଛ। ଏଇଟା କଲରା ପତ୍ର। ଏଇଠି ଗୋଟେ ଦେଖ କଲରା ଫଳିଛି। ଏଇଟା କଲରାଟା ପାଚି ଯାଇଛି, ସେଇଥିପାଇଁ ହଳଦିଆ ଦେଖାଯାଉଛି, କିନ୍ତୁ କଲରା ସବୁଜ ରଙ୍ଗ। କଲରାକୁ ତମେ ସବୁ ଭାଜିକି ଖାଇଛ। କଲରା ପାଟିକୁ ପିତା ଲାଗେ। ସମସ୍ତେ ଘରେ ଯେତେବେଳେ ମା ଭାଜିବେ, ସମସ୍ତେ ଆମେ ଖାଇବା। ସେତେବେଳେ ଜାଣିପାରିବ ଯେ, ଚାଖିଲେ ଯେ କଲରାଟା ପିତା ଲାଗୁଛି। ଏ ଦେଖ ସଜନା ଗଛ। ସଜନା ଗଛକୁ ଦେଖ, ଆମେ ସଜନା ଶାଗ ବି ଖାଉ, ତା ପତ୍ରକୁ ଛଡ଼େଇକି ଭାଜିକି ଖାଉ। ଦେଖ, ଏଇଟା ହେଉଛି ଅମୃତଭଣ୍ଡା ଗଛ। କେତେ ଅମୃତଭଣ୍ଡା ଫଳିଛି। ଯେତେବେଳେ କଞ୍ଚା ଅଛି, ଅମୃତଭଣ୍ଡାଟା ପୁରା ସବୁଜ ଦେଖାଯାଉଛି। ଯେତେବେଳେ ପାଚିଯିବ, ତା ରଙ୍ଗ ପୁରା ହଳଦିଆ ହେଇଯିବ। ପାଚିଗଲେ ଆମେ ଏମିତି କଞ୍ଚା ଖାଉ, ଆଉ ଅମୃତଭଣ୍ଡାକୁ ରାନ୍ଧିକି ମଧ୍ୟ ଖିଆଯାଏ। ଅମୃତଭଣ୍ଡା ପାଚିଲେ ବହୁତ ମିଠା ଲାଗେ। ଆଜି ଆମେ ବାଇଗଣ, ବିଲାତି, ଶାଗ, ଅମୃତଭଣ୍ଡା, କଲରା ଆଉ ଏଇଟା ହେଲା ବୋଇତାଳୁ, ଏଗୁଡ଼ିକୁ ଚିହ୍ନିଲୁ। ଏହା ବ୍ୟତୀତ ଆହୁରି ଅନେକ ପ୍ରକାର ପନିପରିବା ଅଛି। ଆଳୁ, ଗାଜର, ସଜନା ଛୁଇଁ, ଆଉ ଫୁଲକୋବି, ବନ୍ଧାକୋବି, ଆହୁରି ବିଭିନ୍ନ ପ୍ରକାର ପନିପରିବା ଅଛି।